ଯେ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ, ଆମର ଏଗ୍ରୋ ବେସ୍ଡ ଇକୋନୋମି, ଆମର ଅର୍ଥନୀତି, ଆମର ସାମାଜିକ ବ୍ୟବସ୍ଥା, ଆମର ପରମ୍ପରା, ଆମର ଚରଣୀ ସବୁ କୃଷିଭିତ୍ତିକ ଏବଂ କୃଷକ ଏବଂ କୃଷି ଆମର ଅର୍ଥନୀତିର ଏବଂ ଆମର ସମାଜ ବ୍ୟବସ୍ଥାର ଏକ ବିଶିଷ୍ଟ ଏବଂ ବୃହତ୍ତର ଅଙ୍ଗ ଏବଂ କୃଷକମାନଙ୍କର ପରିଶ୍ରମ, କୃଷକମାନଙ୍କର ଅବଦାନ, ତାଙ୍କର ତ୍ୟାଗ ଆମର ଅର୍ଥନୀତିକୁ ବହୁ ଭାବରେ ପ୍ରଭାବିତ କରି ସମୃଦ୍ଧ କରେ ଏବଂ ଓଡ଼ିଶା ବିଶେଷ କରି ଓଡ଼ିଶାର କୃଷକମାନେ ଧାନ ଉତ୍ପାଦନ ବିଶେଷ ଭାବରେ କରନ୍ତି ଏବଂ ଭାରତବର୍ଷରେ ଓଡ଼ିଶାର କୃଷି ଧାନଭିତ୍ତିକ ମୁଖ୍ୟତଃ ଏବଂ ଧାନ ଆମର ଉତ୍ପାଦନର ଏକ ଖାଦ୍ୟଶସ୍ୟ ଉତ୍ପାଦନର ଏକ ବିଶେଷ ଅଙ୍ଗ, ବିଶେଷ ଅଂଶ ଏବଂ ଚାଷୀ ଚାହେଁ ଯେ ତା'ର ଯେଉଁ ଉତ୍ପାଦିତ ଶସ୍ୟ ତା'ର ଉପଯୁକ୍ତ ଦର ତାକୁ ମିଳୁ, ଆମେ ଯାହାକୁ ମିନିମମ୍ ସପୋର୍ଟ ପ୍ରାଇସ୍ ବୋଲି କହୁଛୁ ଏବଂ କ୍ରମାଗତ ଭାବରେ ଚାଷୀ ଦାବି କରୁଛି ଯେ ତା'ର ଉତ୍ପାଦିତ ଶସ୍ୟର ଉପଯୁକ୍ତ ଦର ତାକୁ ମିଳୁ। ଚାଷୀର ଏ ମତ ସହିତ ଆମେ ସମ୍ପୂର୍ଣ୍ଣ ସହମତ, ବିଜୁ ଜନତା ଦଳ ସହମତ, ଓଡ଼ିଶା ରାଜ୍ୟ ସରକାର ସହମତ ଏବଂ ଓଡ଼ିଶାର ଚାଷୀ କୂଳ ତରଫରୁ ବିଜୁ ଜନତା ଦଳ ବାରମ୍ବାର ଏ ପ୍ରସଙ୍ଗକୁ ଉତ୍ଥାପନ କରିଛି, ଏଥିପାଇଁ ଲଢ଼େଇ କରୁଛି। କେବଳ ବିଜୁ ଜନତା ଦଳ ନୁହେଁ, ରାଜ୍ୟ ସରକାର ମଧ୍ୟ ଏବଂ କେବଳ ରାଜ୍ୟ ସରକାର ନୁହନ୍ତି, ଓଡ଼ିଶାର ଜନଗଣଙ୍କର ଯେଉଁଟା ସର୍ବୋଚ୍ଚ ପ୍ରତିନିଧିମୂଳକ ସଂସ୍ଥା ପଞ୍ଚାୟତ ଓଡ଼ିଶା ବିଧାନସଭା, ସେ ଓଡ଼ିଶା ବିଧାନସଭା ମଧ୍ୟ ଏ ସଂକ୍ରାନ୍ତରେ ସର୍ବସମ୍ମତ ପ୍ରସ୍ତାବ ପାସ୍ କରିଛି। ଆପଣ ଜାଣନ୍ତି ଯେ ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ କରିବାର କ୍ଷମତା ରାଜ୍ୟ ସରକାରଙ୍କ ନଥାଏ, ସେ କ୍ଷମତା କେନ୍ଦ୍ର ସରକାର ଏବଂ ସେ ବ୍ୟବସ୍ଥା ଅନୁଯାୟୀ ଯେଉଁ CACP ଆମେ ଯାହାକୁ କହୁଛୁ, ଯେଉଁ ଅନୁଷ୍ଠାନ, ସେ CAP ଏ ସମ୍ପର୍କରେ ଫର୍ମୁଲା ତିଆରି କରନ୍ତି ଏବଂ ଦର ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ରେକମେଣ୍ଡ କରନ୍ତି ଏବଂ କେନ୍ଦ୍ର ସରକାର ଦର ନିର୍ଦ୍ଧାରଣ କରନ୍ତି। ବିଗତ କିଛି ବର୍ଷ ଧରି ଆମେ ବାରମ୍ବାର ଦାବି କରୁଛୁ, ଓଡ଼ିଶାର ଚାଷୀଗୁଡ଼ା ଦାବି କରୁଛନ୍ତି ଯେ ବିଶେଷ କରି ଅନ୍ୟାନ୍ୟ ଖାଦ୍ୟପଦାର୍ଥ ସହିତ, ଖାଦ୍ୟଶସ୍ୟ ସହିତ ଧାନର ସର୍ବନିମ୍ନ ମୂଲ୍ୟକୁ ବୃଦ୍ଧି କରାଯାଉ, କେନ୍ଦ୍ର ସରକାର ତାକୁ ମାନିବା ପାଇଁ ନାରାଜ। ଯଦିଓ କେନ୍ଦ୍ର ସରକାର ବାରମ୍ବାର ସରକାରକୁ ଆସିବା ଆଗରୁ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ, ସରକାରକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ପ୍ରଥମ ଅଭିଭାଷଣ ଦେଲେ ପ୍ରଧାନମନ୍ତ୍ରୀ ଭାବରେ, ସେ ଯେତିକି ସମୟ ଭାଷଣ ଦେଇଥିଲେ ତା'ର ଅର୍ଧାଧିକ ସମୟ ଏ ସମ୍ପର୍କରେ ସେ କହିଥିଲେ ଏବଂ ଭାରତର ସର୍ବୋଚ୍ଚ ପଞ୍ଚାୟତ ପାର୍ଲାମେଣ୍ଟରେ ମଧ୍ୟ ନିର୍ବାଚନ ଇସ୍ତାହାରରେ କହିଥିଲେ। ଭାରତର ସର୍ବୋଚ୍ଚ ପଞ୍ଚାୟତ ଆମ ଗଣତନ୍ତ୍ର ଯେଉଁ ମୂଳପୀଠ, ଭାରତର ସଂସଦରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆପଣ ଜାଣନ୍ତି ସ୍ୱାମୀନାଥନ କମିଶନ, ଯିଏକି କୃଷକ କୃଷି ସମ୍ପର୍କରେ ସ୍ୱାମୀନାଥନ ହେଉଛନ୍ତି ଭାରତବର୍ଷର ନୁହନ୍ତି, ପୃଥିବୀର ଜଣେ ଅନ୍ୟତମ ସ୍ୱୀକୃତ ବିଶେଷଜ୍ଞ। ବହୁ ବର୍ଷ ତଳେ ଗ୍ରୀନ୍ ରିଭଲ୍ୟୁସନ୍ ସବୁଜ କ୍ରାନ୍ତିର ସେ ଜନକ ଏବଂ ସେ ଦଳ ମତ ନିର୍ବିଶେଷରେ ସର୍ବଜନ ଆଦୃତ ଏବଂ ତାଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ବହୁ ବର୍ଷ ତଳେ ବସିଥିଲା ଏବଂ ବିଭିନ୍ନ ଚାଷ ଓ ଚାଷୀ ସଂକ୍ରାନ୍ତରେ ଭାରତର ଏଗ୍ରୋ ଇକୋନୋମିକୁ ଗ୍ରୋ କରିବା ପାଇଁ, ଭାରତର ଚାଷୀକୂଳକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ସେ ବହୁ ସୁନ୍ଦର ପ୍ରସ୍ତାବ ସବୁ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ଇସ୍ତାହାରରେ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ସେମାନେ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟର ବିଭିନ୍ନ ଦିଗ ଭିତରେ ଗୋଟେ ଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କେଉଁ ପ୍ରକାର ଭାବରେ, କେଉଁ ପରିପ୍ରେକ୍ଷୀରେ, କେଉଁ ଫର୍ମୁଲାରେ, କେତେ ପରିମାଣରେ ବୃଦ୍ଧି କରିବା ଆବଶ୍ୟକ ଅଛି। ନିର୍ବାଚନ ପ୍ରତିଶ୍ରୁତିକୁ ଫାଙ୍କିଲେ, ପବିତ୍ର ପାର୍ଲାମେଣ୍ଟରେ ଦେଇଥିବା ତାଙ୍କ ବକ୍ତବ୍ୟକୁ ପ୍ରତିଶ୍ରୁତିକୁ ଫାଙ୍କିଲେ, ଭାରତବର୍ଷର ଓଡ଼ିଶାର କୋଟି କୋଟି ଚାଷୀ କୂଳକୁ, ଚାଷୀ ପରିବାରକୁ ଦେଇଥିବା ପ୍ରତିଶ୍ରୁତିକୁ ଭଙ୍ଗ କଲେ ଏବଂ ପରବର୍ତ୍ତୀ କାଳରେ ଚଳିତ ଫସଲ ପାଇଁ ସର୍ବନିମ୍ନ ଦ୍ରବ୍ୟ ଘୋଷଣା କଲେ, ସେଥିରେ ବାହାସପଟ ମାରିଲେ ଯେ କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼େଇଦେବେ ଏବଂ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରିବେ। ସେଟା ଇଟ୍ ଇଜ୍ ନଥିଙ୍ଗ୍ ବଟ୍ ଗୁଡ୍ ୱର୍କିଂ ଫାର୍ମର୍ସ ଅଫ୍ ଇଣ୍ଡିଆ ଆଣ୍ଡ ଓଡ଼ିଶା।
ଭାରତବର୍ଷର ଏବଂ ଚାଷର ଚାଷୀକୂଳକୁ ସେ ପ୍ରତାରଣା କଲେ, ମିଛ କହିଲେ, ସ୍ୱାମୀନାଥନ କମିଶନର ରେକମେଣ୍ଡେସନର ଭୁଲ ଇଣ୍ଟରପ୍ରିଟେସନ କଲେ ଏବଂ ଚାଷୀକୂଳ ସହିତ ବିଶ୍ୱାସଘାତ କଲେ। ତେଣୁ ଆଜି ଭାରତବର୍ଷର ଏବଂ ବିଶେଷ କରି ଓଡ଼ିଶାର ଚାଷୀକୂଳ ଯେଉଁଠି ଅଧିକ ଧାନ ଉତ୍ପାଦିତ ହୁଏ, ସଂଗ୍ରହ ହୁଏ, ଆପଣ ଜାଣନ୍ତି ଯେ ପ୍ରେଡି ପ୍ରୋକ୍ୟୁରମେଣ୍ଟରେ ଭାରତବର୍ଷରେ ଓଡ଼ିଶା ହେଉଛି ଦି ଫୋର୍ଥ ଲାର୍ଜେଷ୍ଟ ଷ୍ଟେଟ୍ ଫୁଡ଼ ପ୍ରେଡି ପ୍ରୋକ୍ୟୁରମେଣ୍ଟରେ। ଏବଂ ସେଥିପାଇଁ ଆଜି ଓଡ଼ିଶାର ଚାଷ ସୁରକ୍ଷିତ ଏବଂ ଏଇ ଯେଉଁ ଇସ୍ୟୁକୁ ନେଇକରି ଯେ ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିବାର ପ୍ରସଙ୍ଗକୁ ନେଇକରି ଗତ ଅନେକ ବର୍ଷ ଦେଲା ଆମେ ଆନ୍ଦୋଳନ କରୁଛୁ ଚାଷୀ ତରଫରୁ। ମୁଁ ଯାହା କହିଲି ବିଜୁ ଜନତା ଦଳ ଆନ୍ଦୋଳନ କରୁଛି, ରାଜ୍ୟ ସରକାର ଆନ୍ଦୋଳିତ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକାଧିକ ବାର କେନ୍ଦ୍ରର ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି, ଯେତେବେଳେ ବି ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି, କୃଷିମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି, ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି, ଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। ଓଡ଼ିଶା ବିଧାନସଭା ସର୍ବସମ୍ମତ ପ୍ରସ୍ତାବ ସବୁ ଦଳ ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସ ସହିତ ସବୁ ଦଳର ସମର୍ଥନରେ ସହମତିରେ ଏ ପ୍ରସ୍ତାବକୁ ପାସ୍ କରିଛନ୍ତି। ଆମେ ଦୁଃଖର ସହିତ ପୁଣି ଥରେ କହୁଛୁ ଯେ କେନ୍ଦ୍ର ସରକାର ଅତୀତରେ ଯେପରି ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶା ପ୍ରତି ବୈମାତ୍ରିକ ମନୋଭାବ ପୋଷଣ କରିଛନ୍ତି, ଅଣଦେଖା ଏବଂ ଅବହେଳା କରିଛନ୍ତି, ସୌତୁଣି ଆଚରଣ କରିଛନ୍ତି, ତାର ପୁନରାବୃତ୍ତି କରି ଓଡ଼ିଶାର ଚାଷୀକୂଳର, ବିଜୁ ଜନତା ଦଳର ଏବଂ ଓଡ଼ିଶାର ବିଧାନସଭାର ଏ ଦାବିକୁ କେବଳ ପ୍ରତ୍ୟାଖ୍ୟାନ କରିନାହାନ୍ତି, ଅସମ୍ମାନ କରିଛନ୍ତି। ଅସମ୍ମାନ ଏଥିପାଇଁ କରିଛନ୍ତି ବୋଲି ମୁଁ କହୁଛି ଯେ ବିଧାନସଭା ପ୍ରସ୍ତାବ ପାସ୍ ହେଲା ପରେ ଓଡ଼ିଶାର ଏ ବିଧାନସଭାର ଏକ ସର୍ବଦଳୀୟ କମିଟି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ 5-10 ମିନିଟ୍ ସମୟ ମାଗିଥିଲେ ଓଡ଼ିଶାର ଚାଷୀର କଥା କହିବା ପାଇଁ। ଓଡ଼ିଶାର ମାନ୍ୟବର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଖରେ 5 ମିନିଟ୍ ସମୟ ମିଳିଲା ନାହିଁ। ଓଡ଼ିଶାର ବିଧାନସଭାର ସବୁ ଦଳର ପ୍ରତିନିଧିମାନଙ୍କର, ଓଡ଼ିଶାର 4.5 କୋଟି ଲୋକଙ୍କ ତରଫରୁ, 1 କୋଟି ଚାଷୀଙ୍କ ତରଫରୁ ଭେଟି ତାଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ଦିସ୍ ଇଜ୍ ଦି ଆଟିଚ୍ୟୁଡ଼। ତ ଆମେ ସେଥିପାଇଁ କହୁଛୁ, ମୁଁ ରିଇଟରେଟ୍ କରୁଛି, ଓଡ଼ିଶାର ଚାଷୀକୂଳ ପ୍ରତି, ସମଗ୍ର ଭାରତବର୍ଷର ଚାଷୀକୂଳ ପ୍ରତି ପ୍ରବଞ୍ଚନା, ପ୍ରତାରଣା ଏବଂ ବିଶ୍ୱାସଘାତ କେନ୍ଦ୍ର ସରକାର କରିଛନ୍ତି। ତା ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲିଛି, ଚାଲି ରହିବ ଏବଂ ତା ବିସ୍ତୃତ ରୂପରେଖ ଅନ୍ୟାନ୍ୟ ନେତାମାନେ ଆପଣଙ୍କୁ କହିବେ। କେବଳ ମୁଁ କେବଳ ଆପଣଙ୍କୁ ଉଦାହରଣ ଦେବି ଯେ ଓଡ଼ିଶାରେ ଆମ ସରକାର ଆସିବା ପରେ ଆମେ ଗୋଟେ ବ୍ୟାଙ୍କ୍ରପ୍ଟ ଅର୍ଥନୀତିକୁ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ସୂତ୍ରରେ ପାଇଲେ କଂଗ୍ରେସ ସରକାରର, ଏବଂ 1000 କୋଟି ଟଙ୍କା ଋଣ ଭାର ନେଇକରି ଆମେ ସରକାର ଦାୟିତ୍ୱ ନେଲୁ। କୃଷକ ବିପର୍ଯ୍ୟସ୍ତ ଥିଲା, କୃଷି ବିପର୍ଯ୍ୟସ୍ତ ଥିଲା ଏବଂ ବିଭିନ୍ନ ସୁନିୟୋଜିତ ଯୋଜନା ଫଳରେ କୃଷି ଓ କୃଷକକୁ ଅଧିକ ଧ୍ୟାନ ଦେଇ ଆମେ ଆଜି ଓଡ଼ିଶାରେ କୃଷିକୁ ଆଗକୁ ନେବାରେ ଆମର ଯେଉଁ ଅଥତ ପ୍ରୟାସ ସେଟା ବହୁ ପରିମାଣରେ ସଫଳତା ମିଳିଛି ଏବଂ ସେ ସଫଳତାକୁ ଆହୁରି ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କର ପ୍ରୟାସମାନ ଚାଲିଛି। ମୁଁ କେତେଟା ଉଦାହରଣ ଦେବି ଆପଣଙ୍କୁ ଯେ କୃଷି ଏବଂ କୃଷକ ପରେ ଆମେ ଯେଉଁ ଗୁରୁତ୍ୱ ଆମ ସରକାର ଦିଏ ଏବଂ ଆଜି ଆମ ବିରୁଦ୍ଧରେ ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ତୁମେ କୃଷକ ଓ କୃଷିକୁ ଅବହେଳା କରୁଛ, ସେଇମାନେ ଆମକୁ ପ୍ରତିବର୍ଷ କୃଷିକର୍ମଣ ଉପାଧି ଦେଉଛନ୍ତି, ପୁରସ୍କାର ଦେଉଛନ୍ତି। ଯେ ଭାରତବର୍ଷରେ ସବୁ ରାଜ୍ୟ ତୁଳନାରେ ଓଡ଼ିଶାରେ କୃଷି କ୍ଷେତ୍ରରେ ଓଡ଼ିଶା ସରକାର ଅଧିକ ଧ୍ୟାନ ନିବେଶ କରୁଛନ୍ତି, ସୁନିୟୋଜିତ ଯୋଜନା କରୁଛନ୍ତି ଓ ସଫଳତାର ସହିତ କରୁଛନ୍ତି, ସେଥିପାଇଁ ଭାରତବର୍ଷ ସରକାର ଓଡ଼ିଶାକୁ କୃଷି କ୍ଷେତ୍ରରେ ସର୍ବଶ୍ରେଷ୍ଠ ପୁରସ୍କାର, କୃଷିକର୍ମ ପୁରସ୍କାର 5 ବର୍ଷରେ 4 ଥର ଦେଇସାରିଛନ୍ତି। ଆମେ ଓଡ଼ିଶାରେ, ଆଇ ଥିଙ୍କ ଓଡ଼ିଶା ଇଜ୍ ଦି ଫର୍ଷ୍ଟ ଷ୍ଟେଟ୍ ଅର୍ ଦି ସେକେଣ୍ଡ ଷ୍ଟେଟ୍, ଆମେ କୃଷି ବଜେଟ୍ ଆଗତ କରିଥିଲୁ 1912-13 ବଜେଟ୍ରେ ଆପଣମାନଙ୍କର ମନେଥିବ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏକ ସ୍ୱତନ୍ତ୍ର କୃଷି ବଜେଟ୍ ଆମେ ଆଗତ କଲି, ସ୍ପେସିଫିକାଲି କୃଷି ଓ କୃଷକ ପାଇଁ ଆମେ ଯୋଜନା ଆମେ ପ୍ରସ୍ତୁତ କରୁଥିଲୁ। ଓଡ଼ିଶାରେ ଏକ ଏଗ୍ରୋ ପଲିସି ଆମେ ବହୁତ ଦିନରୁ ତିଆରି କରିଛୁ, ଅନ୍ୟାନ୍ୟ ନେତାମାନେ କହିବେ। 2008 ମସିହାରେ ଏଗ୍ରୋ ପଲିସି ତିଆରି କଲେ, 2013 ମସିହାରେ ସେ ଏଗ୍ରୋ ପଲିସିକୁ ଆହୁରି ଆମେ ପରିମାର୍ଜିତ ଏବଂ ଆମେ ପରିବର୍ତ୍ତିତ କରୁ। କେବଳ ସେତିକି ନୁହେଁ ଯେ କୃଷି ଆଉ କୃଷକ ଉପରେ କନ୍ସନ୍ଟ୍ରେଟ୍ କରିବା ପାଇଁ, ଅଧିକ ଧ୍ୟାନ ଦେବା ପାଇଁ, ପ୍ରତ୍ୟେକ ଇସ୍ୟୁ ଉପରେ ତୁରନ୍ତ ନିଷ୍ପତ୍ତି ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଏଗ୍ରିକଲଚର କ୍ୟାବିନେଟ୍ ତିଆରି କରିଛନ୍ତି। ଆପଣ ଜାଣିଥିବେ ଯେ କୃଷି ଓ କୃଷକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଏଗ୍ରୋ କ୍ୟାବିନେଟ୍ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି ଏସବୁ ବିଷୟକୁ ଗୁରୁତ୍ୱ ଦେବା ପାଇଁ। ଏବଂ ଆପଣ
ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ବିଜୁ କୃଷକ କଲ୍ୟାଣ ଯୋଜନା ଆମେ କରିଛୁ, ଓଡ଼ିଶା ଯେଉଁ ମିଲେଟ୍ ମିଶନ କରାଯାଇଛି, ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ କାପାସିଟି ଓଡ଼ିଶାରେ ବଢ଼େଇ ଦିଆଯାଇଛି, ଆପଣଙ୍କ ଯେତିକି ସବସିଡ଼ି ଆମେ ଚାଷୀମାନଙ୍କୁ ଦେଉଛୁ, ଅନେକ ସମୟରେ ଅଭିଯୋଗ ହୁଏ ଯେ ଭିତରେ ସବସିଡ଼ି ଚାଷୀ ପାଉନାହାନ୍ତି ହେରଫେର, ତେଣୁ ପାଇଁ ଆମର ଏଇ ଯେଉଁ DBI ଡାଇରେକ୍ଟ ତାଙ୍କୁ ଦେବା ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚାଷୀମାନଙ୍କର ସେ ପ୍ରାବଧାନ ଓଡ଼ିଶାରେ ଆମେ ବହୁତ ଦିନରୁ ଆମେ ଆରମ୍ଭ କରିସାରିଛୁ। ଏବଂ ଆପଣଙ୍କର ଜାଣୁଥିବେ ଯେ ଓଡ଼ିଶାରେ ଯେ ଏଗ୍ରିକଲଚରାଲ କ୍ରେଡିଟ୍ ଡିସବର୍ସମେଣ୍ଟ, ଏଇଟା ଆପଣଙ୍କର ଯେତେବେଳେ ଆମେ ସରକାରକୁ ଆସିଲୁ 2000 ମସିହାରେ, ସେତେବେଳେ ଓଡ଼ିଶାର କ୍ରେଡିଟ୍ ଡିସବର୍ସମେଣ୍ଟର ଏମାଉଣ୍ଟ ଥିଲା ମାତ୍ର 739 କୋଟି ଟଙ୍କା, 739 କରୋଡ଼ ରୁପି ଚାଷୀମାନଙ୍କୁ ଋଣ ଦିଆଯାଉଥିଲା। ଆପଣ ଦେଖି 1917-18 ଚଳିତ ବର୍ଷର ଆପଣ ହିସାବ ଦେଖିବେ, ଏଇଟା ପହଞ୍ଚି ସାରିଛି 32,955,94,00,000। 739 କୋଟିରୁ ଆରମ୍ଭ କରି ଆମ ସରକାରଙ୍କ ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ ଚାଷୀକୁ କ୍ରେଡିଟ୍ ଡିସବର୍ସମେଣ୍ଟର ଏମାଉଣ୍ଟ ପହଞ୍ଚିଛୁ ଆମେ 32,000, ପ୍ରାୟ ହାରାହାରି 33,000 କୋଟି। ଆପଣ କଳ୍ପନା କରନ୍ତୁ 739 କୋଟିରୁ ବର୍ତ୍ତମାନ 33,000 କୋଟି ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାରେ କ୍ରେଡିଟ୍ ଫେସିଲିଟି ଚାଷୀମାନଙ୍କୁ ଦିଆ। କେବଳ ସେତିକି ନୁହେଁ ଯେ ଚାଷୀକୁ ଯେଉଁ ଇଣ୍ଟରେଷ୍ଟ ରେଟ୍, ଯେଉଁମାନେ 50,000 ଟଙ୍କା ଭିତରେ ଲୋନ୍ ନେଇଥିବେ ଏବଂ ରେଗୁଲାର ସେମାନେ ରିପେମେଣ୍ଟ କରୁଥିବେ, ଆମେ ସେ ଇଣ୍ଟରେଷ୍ଟ ରେଟ୍କୁ ବର୍ତ୍ତମାନ 1%କୁ କମେଇ ନେଇଛୁ। ଏବଂ ଯେଉଁମାନେ 50,000ରୁ ଅଧିକ ଲୋନ୍ ନେଇଥିବେ ସେମାନେ ଇଣ୍ଟରେଷ୍ଟ ଦେଉଛନ୍ତି, ଯେଉଁମାନେ ରେଗୁଲାର ଡିଫଲ୍ଟର ନେଇଥିବେ ରେଗୁଲାର ସେମାନେ ରିପେମେଣ୍ଟ କରୁଥିବେ ମାତ୍ର 2%। 1% ଯେଉଁମାନେ 50,000 ଭିତରେ ଇଏ କରିଥିବେ, 2% ଯେଉଁମାନେ 50,000 ଉପରେ ଋଣ ନେଇଥିବେ, ସେତିକି ସୁଧରେ ଚାଷୀମାନଙ୍କୁ ବର୍ତ୍ତମାନ ଋଣ ଦିଆଯାଉଛି। ଏବଂ ଇରିଗେସନ୍ କ୍ଷେତ୍ରରେ ଆମର ଯେଉଁ ଟାର୍ଗେଟ୍ ଥିଲା ଯେ ଆମେ 10,00,000 ହେକ୍ଟର ଜମିକୁ ଆମେ ଇରିଗେଟେଡ୍ କରିବୁ, ଯେଉଁଟା କହୁଛି ଏଇଟା କହୁଛି ପରା, ଏଇଟା ମୁଁ କହୁଛି ଯେ ଏବଂ ଫାଇନାଲ ମୁଁ ଲାଇନିଂ କହିବି, ଆପଣ ଅନ୍ୟମାନେ ବି କହିବେ। 12 ଲାଇଫ୍ ଚାଲିଛି ଏବଂ ଆମର ଯେଉଁ ଇଣ୍ଟରେଷ୍ଟ ରେଟ୍ ଆମେ କମେଇ ଦେଇଛୁ ଏବଂ ଅନ୍ୟାନ୍ୟ ବହୁତ ପ୍ରୋଜେକ୍ଟ ଆମେ ନେଇଛୁ। ଆମର ତେଣୁ ଫାଇନାଲି ଗୋଟେ କଥା କହିବି ଯେ ଚାଷୀକୁ ଯେତେଦିନ ପର୍ଯ୍ୟନ୍ତ ତାର ଉତ୍ପାଦିତ ଶସ୍ୟର ସର୍ବନିମ୍ନ ମୂଲ୍ୟ ଠିକ୍ ଭାବରେ ମିଳୁନାହିଁ, ଚାଷୀର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ ନାହିଁ ଏବଂ ସେଟା ଚାଷୀ ପାଇଁ ବାଧକ ହେଉଛି। ତେଣୁ ଆମେ ପୁଣି ଆମର ଦୋହରେଇଛୁ ଯେ କେନ୍ଦ୍ର ସରକାର ଦୟାକରି ଆମେ ଯେଉଁ ଓଡ଼ିଶା ଦାବି କରିଛି 2930 ଟଙ୍କା ସର୍ବନିମ୍ନ ମୂଲ୍ୟ, ତାକୁ ତୁରନ୍ତ ସରକାର ପୂରଣ କରନ୍ତୁ, ନହେଲେ ଯାହା ମୁଁ କହିଲି ଚାଷୀ କୂଳ ପ୍ରତି ସରକାର ବିଶ୍ୱାସଘାତକତା କରିଛନ୍ତି, ଏ କଥା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେବ।